ଅଞ୍ଚଳର ଅଗଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ପଞ୍ଚମ ବାର୍ଷିକ ମହୋତ୍ସବ ଅଲାରପୁର ଗ୍ରାମ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଦାର ମୋଟର୍ସର ଏମ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମାଜସେବୀ ସସ୍ମିତା ଦାସ ଓ ଦିଲ୍ଲୀପ ଛତାର ଅତିଥି ଭାବେ ଯୋଗ ଦେଇଥିଲେ। ଗତ 5 ବର୍ଷ ହେଲା ଏହି ସଂଗଠନ ତାର କାର୍ଯ୍ୟକଳାପ ଏ ଅଞ୍ଚଳ ତଥା ଜିଲ୍ଲାରେ ଜାରି ରଖିଛି। ପ୍ରଥମ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ପରେ ଅତିଥିମାନଙ୍କର ଅଭିଭାଷଣ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ସଂଗଠନର ବିଭିନ୍ନ ସମାଜମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ଏହା ଜାରି ରଖିବାକୁ ସଂଗଠନକୁ ଆହ୍ୱାନ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଅନେକ ସେବାସେବୀ ସଂଗଠନ, ସ୍ୱେଚ୍ଛାସେବୀ ଏବଂ ବିଶିଷ୍ଟ ଶିକ୍ଷକ ଏବଂ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ଅତିଥିମାନେ ସମାଜର ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା ବିଶିଷ୍ଟ ଶିକ୍ଷକ, ସମାଜସେବୀ, ସାମ୍ବାଦିକ, ସାହିତ୍ୟିକ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସେମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ସେମାନେ ମଧ୍ୟ ସେମାନଙ୍କର ମତ ପୋଷଣ କରି ସଂଗଠନର କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସଂଗଠନ ତାର କାର୍ଯ୍ୟକଳାପକୁ ରାଜ୍ୟବ୍ୟାପୀ ପ୍ରସାରିତ କରି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।